କେଉଁ କାରଣେ ଅଇଲ ସର୍ବଦେବଲୋକେ କଷ୍ଟ କିବା ପଡ଼ିଅଛି କୁହ ଆମ୍ଭ ପାଖେ। ବୃହସ୍ପତି ବୋଇଲେ ତୁ ଜଗଜ୍ଜନ ବନ୍ଧୁ ଜଗତ ତାରଣନାଥ କୃପାଜଳ ସିନ୍ଧୁ ତୁଦେବ ସକଳ ଜନମାନଙ୍କ କରତା ତୁଜ ନବଦ୍ୱୀପ ସପ୍ତ ସାଗର ବିହନ୍ତା ତୁଦେବ 56 କୋଟି ଜୀବ ଅର୍ଜିଅଛୁ ସ୍ଥାବର ଜଙ୍ଗମ ତୋର ହେତୁ ବର୍ତ୍ତିଅଛୁ ଆଦି ଅନ୍ତ ମଧ୍ୟ ତୁତେ ଲାଗେ ସର୍ବଚିନ୍ତା ପ୍ରଳୟ ଧରଣୀ ନାଥ ତୁ ଅଟୁ ବିଧାତା ତୋହର ଚେତନ ରଜ ସର୍ବଦେବଦେବୀ ପାଳନ କରୁଛୁ ତୁଇ ଚରାଚର ଭୂମି ଭୋଦେବ ତ ଯୋଗ୍ୟ ସ୍ୱର୍ଗୀ ଆମ୍ଭର ଯେ ବାସ ମହିଷାସୁରର ତପ ଦେଖିଲା କେ ତ୍ରାସ ଇନ୍ଦ୍ର ବୋଇଲେ ମୋହର ନେବ ଇନ୍ଦ୍ରପଦ କୁବେର ବୋଇଲେ ମୋର ଘେନିବ ସମ୍ପଦ ବିଶାକର ବୋଇଲେ ମୋ ନେବ ଚନ୍ଦ୍ରପଦ ଗୁରୁ ବୋଇଲେ କରିବ ମୋ ସାଙ୍ଗରେ ଦ୍ୱନ୍ଦ୍ୱ ଦେବତାମାନଙ୍କ ମୁଖ ଏ ରୂପରେ ଶୁଣି ବିଧାତା ବୋଇଲେ ଆମ୍ଭେ ଯିବୁ ଏଇ କ୍ଷଣି ବଡ଼ କଠୋର କରି ସେ କରୁଅଛି ତପ ସାଙ୍ଗର ସହିତ କମ୍ପି ଉଠେ ନବଦ୍ୱୀପ ତପ ଅନୁରୂପେ ଆମ୍ଭେ ତାକୁ ଦେବୁ ବର ଏକତକ ଦେବି ମନେ ଭାବନା ନ କର ହେମନ୍ତ ବଚନ ତାଙ୍କୁ କହିଲେ ବିରଞ୍ଚି ବୁଝିବା ଦଇତ କେଡ଼େ ତପ କରୁଅଛି ଦେଖାହେଲେ ବୁଝିବା ନା କିସ ସେ ବୋଲଇ ଦେବତାଙ୍କ ଆଗେ ବ୍ରହ୍ମା ଏସନକ କହି ଯା ଏବେ ବୃନ୍ଦର କେ ନକରଣେ ଚିନ୍ତା ମୁଁ ସେ ବିହନ୍ତ ଅଟେ ମୁଁ ନାଶକରତା ଏରୂପେ କହି ଦେବଙ୍କୁ ଦେଲେ ପଠିଆଇ ଯେ ଯାହାର ପୁରେ ଦେବେ ବିଜୟ କଲେ ଯାଇ କହନ୍ତି ଯେ ସୁକାମୁନି ଶୁଣାଏ ରାଜନ ପଦ୍ମଜନୀଙ୍କ ଆସନ କମ୍ପେ ଘନ ଘନ ବିଜୟ ସେ ବେଦବର ମରଳ ବାହନେ ସାଙ୍ଗରେ ଅଛନ୍ତି ବ୍ରହ୍ମ ଋଷିଗଣ ମାନେ ବଶିଷ୍ଠ ସେ ବାମଦେବ ବାଲ୍ମୀକି ଅଗସ୍ତ୍ୟ ବିଶ୍ୱାମିତ୍ର ସତ୍ୟମନୁ ଋଷି ପୌଲସ୍ତ୍ୟ ନାରଦ ଯେ ବିଭାଣ୍ଡକ ମାର୍କଣ୍ଡେୟ ଘେନି ହରଦ୍ୱାଜ ସୁମନ୍ତ ଋଷ ଶୃଙ୍ଗମୁନି କୌଶିକ ଭୃଗୁ ଅଷ୍ଟ ବକ୍ରଙ୍କର ମୂଳେ ଆହା ହୁ 3 କୋଟି ଗନ୍ଧର୍ବଙ୍କ ତୁଲେ ଏହାଙ୍କର ସହିତରେ ବାଳା ଥିଲେ କେତେ ଚଳନ୍ତି ଯେ ବେଦବର ଭକତନ ମନ୍ତେ ଶପଥ ବ୍ରହ୍ମାଣ୍ଡ ମନ୍ତେ ଯେହୁ ବେଦବର ରାଶି ପ୍ରବେଶ ହୋଇଲେ ସିଂହଳ ଦ୍ୱୀପର କାମାକ୍ଷୀ ତୀରରେ ଅଛି ସୁବର୍ଣ୍ଣ ପର୍ବତ ତାହାର ଅଗ୍ରି ସିଂଚପା ନାମେ ବଟସ୍ଥିତ ସେ ସ୍ଥାନରେ ମହିଷାର ତପସ୍ୟା ଆଶ୍ରମ ଜଳଇଛି ହୁତାସନ ଆକାଶର ସମ ଦକ୍ଷିଣ ଆଶ୍ଚର୍ଯ୍ୟମାନେ ହୋଇଲେ ବିଧାତା ସାଧୁରେ ଦାନବ ତୋର ସାଧୁ ପିତାମାତା ଅନେକ ପ୍ରଶଂସା ତାକୁ କଲେ ଦେବଦେବ ଏପରି ତପ ପୂର୍ବରୁ ନୋହିବ ପର୍ବତର ଉପରରେ ଉଠି ମୁଖଚାରି ମରଳ ବାହନୁ ଦେବ ସେଠାରେ ଉତୁରି କମଣ୍ଡଳ ଜଳେ ଶାନ୍ତି କଲେ ହୁତାସନ ଦେଖିଲେ ଶରୀର ତାର ଲୋହିତ ବରଣ ନଖମୁଖ ନାଶକର୍ଣ୍ଣ ଚରଣ ତ ନାହିଁ ମୁଣ୍ଡା ବୃକ୍ଷ ପ୍ରାୟ ତାର ଶରୀର ଦିଶଇ ଚାହିଁ ଲୋକ ପିତାମହ କରୁଣ ନେତ୍ରରେ ଅମୃତକୁ ଛିଞ୍ଚିଦେଲେ ନେଇ ତା ଉପରେ ଅମୃତ ସିଞ୍ଚନ ପଡ଼ନ୍ତେ ହେଲା ତାର ପାଦଭୁଜ ବିଶ୍ୱରୂପ ପ୍ରକାଶିଲେ ଦୁର୍ବର ଧନୁଜ ଲୋହିତ ବନ ମହିଷାକାର ମୁଣ୍ଡ ଗୋଟି ବିଧାତା ଦେଖନ୍ତି ଚିର ଗଗନକୁ ଘୋଟି ଧାତାଏ ବୋଇଲେ ବର ମାଗ କଉଣ ଉପ ପ୍ରଦାନ କରିବା ଆମ୍ଭେ ତପ ଅନୁରୂପ ଦାନବ ବୋଇଲା ମୁହିଁ ନ ଜଣଇ ତତେ ଏଡ଼େ ବଡ଼ ତପ ମୋର ଭାଙ୍ଗିଲୁ କି ମୋତେ କେବଳ ମହାତ୍ମ ତୁ କାହିଁ ତୋର ବାସ ଏଡ଼େ ତପ କାହିଁ ପାଇଁ କଲୁ ମୋର ନାଶ ଶତକହ ନଇଲେ ତ ଘେନେ ପାଇଁ ପ୍ରାଣ ଏଡ଼େ ବଡ଼ ତପ ମୋର କଲୁ ଅକାରଣ ବିଧାତା ବୋଇଲେ ତୋର ଯାହାଠାରେ ଲୟ ଭଲ ରୂପେ ଚିହ୍ନ ମୁହିଁ ସେହି ପିତାମହ ମହିଷା ବୋଇଲା ତୁଇ ଅଟୁ ଯେବେ ଧାତା ନିଜ ସ୍ୱରୂପ ତୋର ଦେଖାଅ ବିଧାତା ବ୍ରାହ୍ମଣ ରୂପରେ କିମ୍ବା ଦେଖାଦେଉ ମୋତେ ଚିହ୍ନବର୍ଣ୍ଣ ଦେଖିଲେ ମୁଁ ଯିବ ହିଁ ପରତେ ମହିଷା ବଚନ ଶୁଣି ବିଧାତା ଯେ ହସି ବର ମାଗ ବାବୁଆରେ ଦୈତ୍ୟ କୂଳ ବଂଶୀ ଦୈତ୍ୟ ବୋଲେ ତୋର ସ୍ୱରୂପ ଦେଖାଅ ନିଜ ରୂପ ଦେଖିଲେ ମୁଁ ମାଗିବି ନିଶ୍ଚୟ କଟଳା ବଚନ ଯେଉଁ ଶୁଣିଲେ ବିଧାତା ନିଜ ରୂପ ବିକାଶିଲେ ଜଗତ କରତା ଭାବେ ଗୁରୁ ମୁଖ ଦେଖି ବିଧାତା ଅନନ ଆଗେ ବ୍ରହ୍ମମୁଖ ପଛେ ବିରଞ୍ଚି ବଦନ ନିଜ ସ୍ୱରୂପକୁ ତହିଁ ଧଇଲେ ବିରଞ୍ଚି ଜଗତ ଜାଗରେ ତାଙ୍କ ତେଜ ବ୍ୟାପି ଅଛି 4 କୋଟି ମୁଖ ତାଙ୍କ 8 କୋଟି ଭୁଜେ ଦଣ୍ଡ କମଣ୍ଡଳ କୁଶ ବଟୁ ଯେ ବିରାଜେ ବ୍ରହ୍ମଶକ୍ତି ଅଗ୍ନି ସ୍ୱା ପକ୍ଷିଣୀ ଆବର ଅଭୟ କବଚ ପୁଣି ବ୍ରହ୍ମ ମୁଦ୍ଗର କେଉଁ କରି ଜପମାଳି ଆଉ ବ୍ରହ୍ମ ବେଣୀ ଶୌଚ ସାମରଥି ଯେ ପ୍ରଭୁ ବେଦ ପାଣି କେବଳ ଭୁଜରେ ଶୋଭା ପାଏ ବେଦପୋଥି ଲୋହିତ ବର୍ଣ୍ଣ ଶରୀର ବିଦ୍ୟୁତର ଜ୍ୟୋତି ଅଙ୍ଗେ ଦ୍ୱାଦଶ ତିଳକ ତ୍ରିକଚ୍ଛ ବସନ ଲମ୍ବିତ କବରୀ ଶିରେ ଶ୍ରୀ ଗୋପୀ ଚନ୍ଦନ ମରଳ ବାହନେ ବିଜେ ବସନ କଷାୟ ଦକ୍ଷିଣ ଆନନ୍ଦ ହେଲା ସେ ଦାନବ ରାୟ ଚାରିମୁଖେ 4 ବେଦ କରନ୍ତି ପଠନ ପଦୟନ୍ତୀ ସୁକାମୁନି ଶୁଣ ହେ ରାଜନ ଅସୁର ଦେଖିଲେ ନିଜ ରୂପ ବିଧାତାର ଏକ ଶରୀର ପୁରିଛି ଜଗତ ଭିତର ଦେଖି ପ୍ରଣିପାତ କଲା ମହାବଳବନ୍ତା କଲ୍ୟାଣ ବାଞ୍ଛା ତାହାକୁ କରନ୍ତି ବିଧାତା କର ପ୍ରସାରୀ କଲ୍ୟାଣ କରିଲେ ବିରଞ୍ଚି ବର ମାଗ ବାବୁ ଯାହା ମନେ ଅଛୁ ବାଞ୍ଚି ମହିଷା ବୋଇଲେ ଦେବ ଦେବୁ ଯେବେ ବର 10 ଦିଗ ପାଳେ ସାକ୍ଷୀ ରହିଲେ ମୋହର ଯମ ପବନ ଅନଳ ଜଳସ୍ଥଳ ଶୂନ୍ୟ ଏମାନେ ସାକ୍ଷୀ ହୋଇଲେ କହିବି ବଚନ ବରମାଗ ପିତାମହ ଭଣୀ ଯେତେ ବାରମ୍ବାର ସାକ୍ଷୀ ରଖୁଅଛୁ ପୁଣି ମହିଷା ବୋଇଲା ସ୍ୱାମୀ ଦେବ ଯେବେ ବର ହେବି କଳି ସତ୍ୟତତ୍ଵ ଦାପରେ ଅମର ସ୍ୱାମୀ କେତେ କଷ୍ଟ ତୋର ପାଦେ ଅଛି ସେବି ପ୍ରଳୟ କାଳ ପର୍ଯ୍ୟନ୍ତ ତ୍ରିଜୀବୀ ହୋଇବି ଯମର କାଳଦଣ୍ଡ ମୁଁ ନହିବ ହିଁ କ୍ଷୟ
ନାନା ରୋଗମାନେ ପୀଡ଼ା ନଦେବ ମୋ କାୟ। ଶରୀର ବଜ୍ର ସମାନ ହୋଇବ ମୋହର, ଅଙ୍ଗରେ ନ ଭେଦିବ ଯେ କୌଣସି ସ୍ୱର। ଦେବସ୍ୱର ବ୍ରହ୍ମସ୍ୱର ନ ଭେଦିବ ଅଙ୍ଗ, ଗିରିବର ମୋ ଶରୀର ପଡ଼ିହେବ ଭଙ୍ଗ। ଅଗ୍ନିରେ ନ ପଡ଼ିବି ମୁଁ, ଖଡ଼୍ଗେ ନ ଛଡ଼ିବି, ଅଗାଧ ଜଳରେ ମୁହିଁ କେବେ ନ ବୁଡ଼ିବି। ତପୀଙ୍କର ଅଭିଶାପ ନୁହିଁ ପାଇଁ ବଧ, ତୋର ସମାନ ମୁହିଁ ହେବି ମହାସିଦ୍ଧ। ଦେବଲୋକ ନରଲୋକ ନାଗଲୋକ ଯେତେ, ଯକ୍ଷ କିନ୍ନର ଆଦି ନ ଜିଣିବେ ମୋତେ। ସର୍ବଦେବ ଚନ୍ଦ୍ର ଦିବାକର ଆଦି କରି, କିଞ୍ଚିତ୍ ସମ୍ବରେ ମୁହିଁ ଜିଣି ବଇଁ ଧରି। କର୍ଣ୍ଣେ ଶୁଣିଲେ ଦୈତ୍ୟଙ୍କୁ ବିଷ୍ଣୁ ଭୟ ବୋଲି, ତାହାର ଭୟରେ ମୁହିଁ ତପ ଆଚରିଲି। ଯେବେ କି ନାଥ ପ୍ରସନ୍ନ ହୋଇଲୁ ତୁ ମୋତେ, ମୁହିଁ ବଧୁ ନହି ବହି ନାରାୟଣ ହସ୍ତେ। ବିଷ୍ଣୁ ସୁଦର୍ଶନ ଚକ୍ର ନହିବୁ ମୁଁ କ୍ଷୟ, ହରଙ୍କୁ ଜିଣିଲେ ସିଦ୍ଧ ହେବ ହରିଙ୍କି ଜିଣିଲେ ସିଦ୍ଧ ହେବ ମୋର କାୟ। ଆବର କଥାଏ ଶୁଣ ହେ ଚତୁର ନନ, ପୁରୁଷ ହସ୍ତରେ ମୁହିଁ ନଇବି ନିଧନ। ପିତାଏ ବୋଇଲେ ଯାହା ମାଗିଲୁ ତୁ ବର, ସମସ୍ତ କଥାଏ ସିଦ୍ଧ ହେଉରେ ତୋହର। କିନ୍ତୁ ମର୍ତ୍ତ୍ୟରେ ଜନ୍ମିଣ ଅମର କିଏ ନାହିଁ, ଦେବତା ହୋଇଲେ ମଧ୍ୟ ଅବଶ୍ୟ ମରହି। ଏଇ କଥା ଗୋଟି ତୁଇ ରଖିଥା ମନେ, ରମଣୀ ହସ୍ତରେ ବଧ ହୋଇବୁ ତୁ ଦିନେ। ମହିଷା ବୋଲେ ଯେବେ ସ୍ତ୍ରୀ ହାତରେ ନିଧନ, ହୋଇବି ମୁଁ ଚାହିଁଥିବି ତା ସ୍ତନ ଯୌବନ। ତଥାତୁ ତସ୍ତତେ ବୋଲି ବୋଲନ୍ତି ଚୌମାଥ, ଯାହା ବାଞ୍ଛା କଲୁ ବଚ ହେଉ ତତେ ପ୍ରାପ୍ତ। ବ୍ରହ୍ମାଣ୍ଡରେ ଯେତେ କାଳ ଥିବୁ ତୁଇ ଭଲେ, କେହି ସମାନ ନହିବେ ରଣେ ତୋର ତୁଲେ। ବର ମାଗୁ ମାଗୁ ସୂର୍ଯ୍ୟ ଅସ୍ତାଚଳେ ଗଲେ, ଦଶବନ୍ତୀ ଭୁବନକୁ ପିତାଏ ଚଳିଲେ। ବର ପାଇ ମହିଷା ଯେ ହୋଇଲା ନିର୍ଭୟ, ମହାସମ୍ଭ୍ରମ କରେଣା କଟକ ବିଆଏ। ଜେନାବଳୀ ବୋଲି କରି ରଚିଲା ଭୁବନ, ବାରସତୀପୁର ତାକୁ ନହିବ ସମାନ। ଅଲକିତ ବର ପାଇ ମହିଷାସୁର ରାଜା, ଅନେକ ଦୈତ୍ୟ ଆସି କଲେ ତାକୁ ପୂଜା। ଜୟ ଜୟ ଦୁର୍ଗା ମା'ଗୋ ଦୁର୍ଗତି ହାରିଣୀ, ଜୟ ଜୟ ଦୁର୍ଗା ମା'ଗୋ ଧନୁଜ ଦଳିନୀ। ଜୟ ଜୟ ଦୁର୍ଗା ମା'ଗୋ ଶଙ୍କର ବନିତା, ଝଙ୍କଡ଼ପୁରରେ ମାତକୁ କରିଅଛୁ ବାସ। ଜନ୍ମେ ଜନ୍ମେ ସାରଳା ତୋ ପାଦତଳ ଦାସ। ଶୁମ୍ଭ ନିଶୁମ୍ଭଙ୍କର ସ୍ୱର୍ଗପୁର ଆକ୍ରମଣ। ଅନ୍ଧକ ମୁଖ ଏସନ ବଚନକୁ ଶୁଣି, ନିଷାଦ ବିସ୍ମୟ ହେଲେ ସେଇ ବୀର ବେନି। କୋପେ ଆଣିଦେଲେ ସେ ବେନି ବୀରବର, ଆମର ସ୍ୱର୍ଗେ କାହିଁକି ଥିବ ସୁନାଶିର। ସମଦଣ୍ଡ ଆମ୍ବରର ବେଗେ ସାଜ ସାଜ, ଆମର ସ୍ୱର୍ଗପୁରକୁ ଯିବୁ ଆମ୍ବେ ଆଜ। ରାଜାର ବଚନେ ମନ୍ତ୍ରୀ ସାଜି ସମଦଣ୍ଡ, ସୈନ୍ୟ ସଜ୍ଜିତ ହୋଇ ହେଲେ ଏକରୁଣ୍ଡ। ଗଜ ତୁରଙ୍ଗ ପଦାତି ରଥି ରଥମାନ, ସାଜି ଅସୁରେ କରନ୍ତି ଘୋର ଗରଜନ। ହେମମୟ ରଥ ଏକ ସାଜି ମହାବଳ, ରଥରେ ଜୋଚିଲେ ନେଇ ସହସ୍ର ଶାର୍ଦୂଳ। ତହିଁ ସଜ ହୋଇ ଶୁମ୍ଭ ନିଶୁମ୍ଭ ବସିଲେ, ଚାଲ ବୋଲି କରି ସୈନ୍ୟ ଆଜ୍ଞା ଦେଲେ। ଆଜ୍ଞା ଦେଲେ। ମନ ପବନ ସାରଥି ବାହାଇ ଯେ ରଥ, ପବନ ବେଗେ ଭବନ୍ତି ଅସୁର ସମର୍ଥ। ନାରଦାଦି ବୋଇଲେ ଶୁଣ ପୁରନ୍ଦର, ଶୁମ୍ଭ ନିଶୁମ୍ଭ ଭାଇଲେ ତୋହର ଅମର। ଶୁଣି ଆସ୍ତନ ଉଠି ବୋଲେ ପୁରୁହୂତ, ସାଜରେ ମୋହର ସୈନ୍ୟ ଗଜ ଐରାବତ। ଭୁଜ ଅଦ୍ରାବଳୀ ଧନୁ ଶକତି ଧରିଣ, 64 କୋଟି ସଜ ଗନ୍ଧର୍ବ ଗଣ। ଦେବତାଏ କରେ ଧରିଛନ୍ତି କୁନ୍ତଜିଷ୍ଟି, ପଟିଶ ମୂଷଳ ମୁଦ୍ଗର କୋଟି କୋଟି। ସଜ ହୋଇ ଉଚ୍ଚଶୋଭା ନାମେ ହୟ ବର, ଗର୍ଜନ ଘାତରେ କମ୍ପୁଅଛି ତିନି ପୁର। ଆଭରଣ ହେଲେ ସବୁ ବହୁ ଦ୍ରବ୍ୟମାନ, ଦିଶନ୍ତି ସେ ବ୍ରହ୍ମା ରୁଦ୍ର କୁବେର ସମାନ। ଏସନ ପ୍ରକାର ସଜ ହେଲେ ସର୍ବସେନା, ପ୍ରଚଣ୍ଡ ସହିତରେ 25 କୋଟି ସେନା। ଏସନ ସମ୍ଭ୍ରମୀ ଇନ୍ଦ୍ର ଥାଟ ଯେ ବୋଲାଣି, ବ୍ରହ୍ମାଣ୍ଡ କମ୍ପେ ଦେବଙ୍କୁ ଦୁନ୍ଦୁଭିକୁ ଶୁଣି। ଶୁମ୍ଭ ନିଶୁମ୍ଭ ଯେ ଆସି ହୋଇଲେ ନିକଟ, ଦେବ ଅସୁର ହୋଇଲେ ଯାଇ ଭେଟ। ଇନ୍ଦ୍ର ରାଜା ବୋଇଲକ ରେ ଶୁମ୍ଭ ନିଶୁମ୍ଭ, ମର୍ତ୍ତ୍ୟମଣ୍ଡଳ ରାଜାଙ୍କୁ ଜିଣିଲେ ରେ ସର୍ବ। ମୁହିଁ ଦେବରାଜ ସ୍ୱର୍ଗପୁର ରକ୍ଷାପାଳ, କିମ୍ଭୂତ କାରଣେ ମୋତେ ତୁମ୍ଭର କଟାଳ। ଶୁମ୍ଭ ନିଶୁମ୍ଭ ବୋଇଲେ ଶୁଣ ଦେବରାଏ, ମହିଷାସୁର ନୃପତିକୁ ନ ଜାଣେ ବା କିଏ। ଆମ୍ଭେ ଦୂତ ପଠାଇଲୁ ତୋହର ନିକଟ, ନ ବୁଝି ନ ସୁଝି ତାର କଲୁ ମୁଣ୍ଡ କାଟ। ତାହାକୁ ବିନାଶ ତୁହ କଲୁ ଅନିମିତ୍ତେ, ଏ କର୍ମ କରିବ କେହୁ ଏ ତିନି ଜଗତେ। ନ ଜାଣିବା ପଣେ ଏହା କଲୁ ଯେବେ ହୁଡ଼ି, ଏତେ ଦ୍ରବ୍ୟ ଦେଲେ ଆମ୍ଭେ ଯିବୁ ହୋ ବାହୁଡ଼ି। ପାରିଜାତ ନାମେ ତରୁ ଐରାବତ ଗଜ, ରମ୍ଭା ଅପସରି ଉଚ୍ଚ ଶୋଭ ହୟ ରାଜ। ଏ ଚାରି ପଦାର୍ଥ ବେଗେ ତୁହି ଆଣି ଦିଅ, ଆମ୍ଭେ ବାହୁଡ଼ିବୁ ତୁଇ ସ୍ୱର୍ଗପୁରେ ଥାଅ। ଆମ୍ଭ ଦୂତକୁ ମାଇଲୁ କହ କି କାରଣ, ଜାଣିଲୁ ଇନ୍ଦ୍ର ତୋର ନ ଜାଣିବା ବଣ। ଦୂତକୁ ମାଇଲେ ଯେତେ ଘାତକ ହୋଇ, ଏକଥା କି ଇନ୍ଦ୍ର ତୋର ଶୁଣିବାର ନାହିଁ। ଆମ୍ଭେ ଅସୁରମାନେ ହୋ ଚଣ୍ଡାଳ ଯେ ହୋଇ, ଧର୍ମ ଲଙ୍ଘିବାକୁ ପୁଣି ମହାଭୟ ପାଇ। ପୁଣି ବୋଇଲେ ରେ ଶୁଣରେ ମନ୍ଦ, ମହିଷାସୁର ଆଗେ ରହି ପାରିବ କି ଇନ୍ଦ୍ର। ବୋଲନ୍ତି ବାସବ ତୁମ୍ଭେ ଶୁଣ ଭାଇ ବେନି,
ମୁଁ ଯାଇ ଜଣେଇ ଆସେ ଏବେ ପଦ୍ମଜନୀ ତାହାଙ୍କ ଆଜ୍ଞାରେ ମୁଁ ସର୍ବରକ୍ଷାପାଳ। ସେ ବୋଇଲେ ଘେନିବ ତ ଅମର ମଣ୍ଡଳ। ଅଧିକାର ଅଟେ ସିନା ଅମରେ ମୋହର। ମୁଁ ଯାଇ କହି ଆସେ ବ୍ରହ୍ମାଙ୍କ ଆଗର। ଏତେ ବୋଲି ଇନ୍ଦ୍ର ଗଲା ବ୍ରହ୍ମାଙ୍କ ସନ୍ନିଧେ। ଦୈତ୍ୟଙ୍କ ଭୟ ଲୁଚିଲେ ସମସ୍ତେ ବିବୁଧେ। ଅମର ଛାଡ଼ି ନ ଯେଉଁ ଗଲା ପୁରୁହୂତ। ସ୍ୱର୍ଗେ ରହିଲେ ସେ ଶୁମ୍ଭ ନିଶୁମ୍ଭ ଦୈତ୍ୟ। ଅପ୍ସରାମାନେ କେହି ନ ରହିଲେ ଡରେ। ସ୍ୱର୍ଗ ଛାଡ଼ି ପଳେଇଲେ ସର୍ବବିଦ୍ୟାଧରେ। ଅପ୍ସରା ଶ୍ରେଷ୍ଠ କାମସେଣା ସୋମୋହିନୀ। ତାହାଙ୍କୁ ହରିଲେ ଶୁମ୍ଭ ନିଶୁମ୍ଭ ଯେ ବେନି। ଏଥୁ ଅନନ୍ତରେ ସେ ଦେବ ଦେବ ସୁରପତି। ଏଥୁ ଅନନ୍ତରେ ଯେ ଦେବ ସୁରପତି। ପଳାୟନ ପଶିଲେ ଯେ ପୁର ଯଶୋବନ୍ତୀ। ତୁଲନ ଅମର ବିଦ୍ୟାଧରଣ ସଇନି। ଅପ୍ସରା ଗଣମାନ ସଙ୍ଗେ ଅଛି କେନି। ବ୍ରହ୍ମାଣ୍ଡ କର ତାଙ୍କର ନିତ୍ୟକର୍ମ ବେଳେ। ଯାଇଣ ଇନ୍ଦ୍ର ପ୍ରବେଶ ହେଲା ସଭା ତଳେ। ନେତ୍ର ପୂଜିଣ ବିରଞ୍ଚି ଲୟ କରିଛନ୍ତି। ଏହି କାଳି ଇନ୍ଦ୍ର ସଭା ତଳେ ଉଭା ହୁଅନ୍ତି। ସମାଧିନ ତେଜି ବସିଅଛି ଅଷ୍ଟ ଆଖି। କିଛି ନ କହିଣ ଇନ୍ଦ୍ର ଉଭା ହୋଇଅଛି। ବ୍ରହ୍ମାଙ୍କୁ ଯେ ନବଦଣ୍ଡ ହୋଇଲା ପ୍ରବେଶ। ଇନ୍ଦ୍ର ଦେବତାକୁ ନବ ସହସ୍ର ବରଷ। ସ୍ୱର୍ଗଭୋଗ କରନ୍ତି ସେ ବଳେ ଦୈତ୍ୟ ବେନି। ବିହନ୍ତା ପୁରୁଷ ଧରି ପାଳନ୍ତି ବେଦିନୀ। ଆଜ୍ଞାରେ ମେଘେ କଟନ୍ତି ଆଉ ଗ୍ରହଗଣ। ନବଦ୍ୱୀପ ପୃଥ୍ୱୀ ସବୁ କରିଲେ ଶାସନ। ଯେ ଯାହାର ଠାରେ ଦିଗପାଳମାନେ ଭୋଗୀ। ଅକାଳେ ମୃତ୍ୟୁ ଦେବତା ନପାରେ ଲଙ୍ଗି। ଶୁମ୍ଭ ନିଶୁମ୍ଭ ଯେ ନବ ସହସ୍ର ବରଷ। ସ୍ୱର୍ଗପୁରେ ରହିଲେ ସେ ହୋଇନାହିଁ ହରଷ। ନର ନାଗ ଯକ୍ଷେ କିନ୍ନରାଦି ଯେତେ ଥିଲେ। ଶୁମ୍ଭ ନିଶୁମ୍ଭ ଭୟରେ ସର୍ବେ ପଳାଇଲେ। ନାଶକର ପଳାଇଲା ଯମ ଭୟ ନାହିଁ। ଜର ରୋଗ ମୃତ୍ୟୁ ଅବା ରହିବଟି କାହିଁ। ମେଘଙ୍କୁ ଏମତ ଆଜ୍ଞା ଦେଲେ କ ଅସୁରେ। ନିତିହିଁ ବରଷିବରେ ରାତିରେ ପ୍ରହରେ। ଗଗନମଣ୍ଡଳ ଦିବସରେ ନ ରହିବ। ପୃଥିବୀକି ଦିନ ଯାକ ଖରା କରିଥିବ। ଶୁଣ ପରୀକ୍ଷିତ ରାଜା ବୋଲେ ସୁକମୁନି। ଅନୀତି ଅବିଧି ନାହିଁ ପାଳିଲେ ମେଦିନୀ। ଅଖଣ୍ଡ ମଣ୍ଡଳ ହେଲା ମହିଷା ଏକ ରାଜା। ଯାହା ଅର୍ଜନ୍ତି ନିଅନ୍ତି ସୁଖରେ ପରଜା। ଦୈତ୍ୟମାନଙ୍କର କିଛି ଉପଦ୍ରବ ନାହିଁ। ମହାସମ୍ଭ୍ରମରେ ପୃଥ୍ୱୀ ଫଳଦାୟୀ ହୋଇ। ଜାଗମାନ କରନ୍ତି ସେ ସୁଖେ ସର୍ବମୁନି। ମହିଷା ରାଜାକୁ ଶୁଭିଲା ଧନ୍ୟ ଧନ୍ୟ ଧ୍ୱନି। ଯୁଗେ ଯୁଗେ ନୂପ ହୋଇ ତାଉ ମହିଷାସୁର। ସ୍ୱର୍ଗମୂର୍ତ୍ତି ପାତାଳରେ ହେଉ ଈଶ୍ୱର। ମହିଷା ପଚାରିଲା ଶୁଣ ହେ ଅନ୍ଧମନ୍ତ୍ରୀ। ଉତ୍ତମ କରିତେ ଇନ୍ଦ୍ର ପାଳୁଅଛି ପୃଥ୍ୱୀ। ଅନ୍ଧକ ବୋଲି ଶୁଣି ମାହେ ମହାମତି। ଏହି ନବ ବ୍ରହ୍ମାଣ୍ଡରେ ତୁମ୍ଭ ବଡ଼ କୀର୍ତ୍ତି। ନାରଦ ମୁନି କହିଲେ ଶୁମ୍ଭ ନିଶୁମ୍ଭଙ୍କୁ। ଚାରି ପଦାର୍ଥ ଅପୂର୍ବ ତୁମ୍ଭ ଭୁବନକୁ। ଆଉ ସବୁ ସମ୍ପଦରେ ପୂର୍ଣ୍ଣ ହେଇ ପୁର। ଶୁଣି ବୋଲନ୍ତି ଶୁମ୍ଭ ନିଶୁମ୍ଭ ଦୁଇବୀର। କେବଳ ଚାରି ପଦାର୍ଥ ଏଥିରେ ତ ନାହିଁ। ଭବୁନି ଏ କଥା ଆମ୍ଭ ଆଗେ ଦିଅ କହି। ନାରଦ ବୋଇଲେ ଶୁଣ ବୀର ବେନି। ଯେଉଁ ଚାରି ଦ୍ରବ୍ୟ ଅପୂର୍ବ ତ ଏମେଦିନୀ। ରମ୍ଭା ନାମେ କନ୍ୟା ପାରିଜାତ ନାମେ ପୁଷ୍ପ। ଐରାବତ ନାମେ ଗଜ ଉଚ୍ଚୈଶ୍ରବ ଅଶ୍ଵ। ଏମାନେ ଅପୂର୍ବ ଏଥି। ବୋଇଲେ ନାରଦ ଏ ଚାରି ପଦାର୍ଥ ଥିଲେ ସୁନ୍ଦର ସମ୍ପଦ। ଶୁଣି ଶୁମ୍ଭ ନିଶୁମ୍ଭ ଯେ ଲେଖାଇଲେ ଲେଖ। ଶସ୍ତ୍ରପ୍ରହସ୍ତଙ୍କୁ ରାଇ ଦେଲେ କସିମୁଖ। ବୋଇଲେ ଇନ୍ଦ୍ରକୁ ଘେନି ଆସ ଲେଖ ଦେଇ। ଶୁଣି ବେନି ବୀର ଗଲେ ବିମାନ ଆରୋହୀ। ଇନ୍ଦ୍ର ସାମୁରେ ଶ୍ରୀମୁଖ ଦେଲେ ନେଇ ଦୂତ। ସେ ଦୂତଙ୍କୁ ମାରିଲା ସେ କୋପେ ପୁରୁହୂତ। ତାହା ଶୁଣି ଶୁମ୍ଭ ନିଶୁମ୍ଭ ଯେ ଭାଇ ବେନି। ଆମରୁ ବାହାର କରିଦେଲେ ଶସ୍ତ୍ର ଯୋନି। ସ୍ୱର୍ଗପୁର ମାଡ଼ି ବସିଲେ କ ବେନି ବୀର। ବଡ଼ାଏ ସଭ୍ରମେ ପାଳୁ ଅଛନ୍ତି ତ୍ରିପୁର। ଦିବସ ପର୍ବତେ ମେଘ କରନ୍ତି ଯେ ବୃଷ୍ଟି। ନିତି ରାତ୍ରିରେ ସୁବୃଷ୍ଟି ହୁଏ ନବ ସୃଷ୍ଟି। ନାଶକର ସହିତରେ ପଳାଇଲେ ଡରେ। ନବ ସହସ୍ର ବରଷ ହେଲା ପୃଥିବୀରେ। ମୃତ୍ୟୁ ନ ଯାଚନ୍ତି କରେ ସୁଖେଛନ୍ତି ରହି। ଯମ ପଳାଇଲା ଆଉ ଯମଦଣ୍ଡ ନାହିଁ। ବିଷକ ହୋଇନ ଦିବ୍ୟପୁର ସର୍ବେ ଗଲେ। ଉପରେ ହେମ କଳସମାନ ବସାଇଲେ। ଜାତି ସନ୍ନ୍ୟାସୀ ଯେ ତପଧନ ସୁବ୍ରାହ୍ମଣ। ବୋଲନ୍ତି ଚିରାଇ ହେଉ ମହିଷା ରାଜନ। ଏମନ୍ତ ବୋଲି ସମସ୍ତେ କରନ୍ତି କଲ୍ୟାଣ। ଅତ୍ୟନ୍ତ ସୁଖୀ ହୋଇଣ ଛନ୍ତି ପ୍ରଜାଗଣ। ଶୁଣି ହରଷ ହୋଇଲା ମହିଷାସୁର ରାଏ। ସାଧୁ ଶୁମ୍ଭ ନିଶୁମ୍ଭରେ ତୁମ୍ଭ ବାପା ମାଏ। ସାଧୁ ବେନିବୀରେ ତୁମ୍ଭର ଜୀବନ। ସାଧୁ ତୁମ୍ଭ ଯଶ ଧନ୍ୟ ଅଟେ ଧନ୍ୟ। ଅନେକ ହରଷ ହେଲା ମହିଷାସୁର। ଇନ୍ଦ୍ରଙ୍କୁ କଉଡ଼ି ମାଡ଼ି ବସିଲ ଅମର। ସନ୍ନିଧକୁ ରାଇଲେ ସେ ଚାମର ବେମାଳ। ତାଙ୍କ ହସ୍ତେ ଦେଲା ତାଡ଼ ବାହୁଟି ସକଳ। ବିଦମୁଦ କଙ୍କଣ ଯେ ମୁକୁଟ କୁଣ୍ଡଳ। ହୃଦକୁ ପଦକ ନାନା ବନ କଣ୍ଠମାଳ। ବୋଇଲା ଏମାନ ଘେନି ଯାଅ ସ୍ୱର୍ଗପୁର। ନେଇ ସମର୍ପିବ ଶୁମ୍ଭ ନିଶୁମ୍ଭ ଆଗର। ବୋଲେ ବୟ ଆଭରଣ ମାନ ତୁମ୍ଭେ ଘେନ। ଆକାଶ ମଣ୍ଡଳେ ହୋଇଥାଏ ହେ ରାଜନ। ଆମର ପୁରରେ ସବୁ ହୋଇଥାନ୍ତୁ ରାଜା। ସେ ଭୁବନ ଖେଡ଼ା ଆଉ ନଥାଉ ବିଡ଼ଜା। ମହିଷାସୁର ଆଜ୍ଞା ଘେନି ଚାମର ବେମାଳ। ନବଲକ୍ଷ ସେନା ତୁଲେ ଘେନି ଅଙ୍ଗବଳ। ଶୁମ୍ଭ ନିଶୁମ୍ଭଙ୍କ ପାଇଁ ଉପହାର ମାନ। ଘେନି ପ୍ରବେଶ ହୋଇଲେ ଅମର ଭୁବନ। ଶୁମ୍ଭ ନିଶୁମ୍ଭଙ୍କ ଆଗେ ଉପହାର ଥୋଇ। କହିଲେ ଯେମତ ଆଜ୍ଞା ଥିଲା ନୃପ ଦେଇ। ବୋଇଲେ ରାଜା ତୁମକୁ କଲାକ ପ୍ରଶଂସା। ଅନେକ ହରଷ ପୁଣି ହୋଇଲା ମହିଷା। ଏ ରତ୍ନମାନ ତୁମ୍ଭେ ହୁଅ ଆଭରଣ। ଉତ୍ତମେ ଯେନେ ପଳନ୍ତି ପୃଥ୍ୱୀ ଗ୍ରହଗଣ। ତମନ୍ତ କରି ପାଳନ କରାହୁଏ ତୁମ୍ଭେ। ରାଜା ଆଦେଶ ଯେମନ୍ତ କହିଲୁ ଆମ୍ଭେ। ଶୁଣି ଶୁମ୍ଭ ନିଶୁମ୍ଭ ଯେ ସନ୍ତୋଷ ହୋଇଲେ। ରତ୍ନମାନ ରଖି ତାଙ୍କୁ ବିଦା କରିଦେଲେ।
ଏଥନନ୍ତର ପରୀକ୍ଷା ନାମେ ମହାରାଜା ଶୁକମୁନି ଚରଣରେ କରି ଦିବ୍ୟ ପୂଜା। ବୋଲି ଇନ୍ଦ୍ରଦେବ ଗଲା ଧାତର ଛାମୁକୁ ତହିଁକି କି ବିଚାର ସେ କହିଲେ ଇନ୍ଦ୍ରକୁ। ଶୁଣି ରାଜାକୁ କହନ୍ତି ଶୁକ ମହାମୁନି ସମାଧି ସରନ୍ତି ଚାହିଁଦେଲେ ପଦ୍ମଜନୀ। ପରୀକ୍ଷିତ ପୁଛାଗଲେ ପୁଣି ଭଗବନ୍ତେ ବ୍ରହ୍ମର ସମାଧି ପୁଣି କାହାରି ନିମନ୍ତେ ନିରାକରେ ତାହାଙ୍କୁ ସେ ଦେଲେ ବଡ଼ପଣ ତାହାଙ୍କ ସମାଧି ଓ କେବଳ କାରଣ। ଶୁକମୁନି ବୋଲେ ରାଜା ପୁଛା କଲ ଯାହା ସାବଧାନ ଶୁଣ ମୁହିଁ କହେ ତତେ ତାହା। ଚାରିଖାନି 84 କୋଟି ଜୀବଜନ୍ତୁ ଏମାନଙ୍କୁ ଚିନ୍ତା ନିତ୍ୟ ଲାଗେ ତାଙ୍କ ତତ୍ତ୍ୱ। ନିତ୍ୟ ସଂସାର କରୁଥାନ୍ତି ସେ ରଚନା ଯେମନ୍ତକୁ ଭାଜନ କରନ୍ତି ସର୍ଜନ। ଚତୁର୍ବଦନ ପିତାର ଅଟେ ଅଷ୍ଟ ଆଖି ଧ୍ୟାନ ଅକ୍ରମରେ ସେ ସବୁଙ୍କୁ ହିଁ ଦେଖି ଧ୍ୟାନ ଅନୁକ୍ରମରେ ସେ ସବୁଙ୍କୁ ହିଁ ଦେଖି ଲୟ କରିଣ ସବୁଙ୍କୁ ଦିଏ ସେଇ ଦିଏ ଅର୍ଣ୍ଣ କାହିଁକି ସେ ଧ୍ୟାନ କରୁଥାଏ ପ୍ରତିଦିନ ଅବଶିଷ୍ଟ ସରଜନା କରିବା ନିମନ୍ତେ ଲୟ ବସଇ 18 ଦଣ୍ଡ ପର୍ଯ୍ୟନ୍ତେ। ଏ ପରୀକ୍ଷା ପୁଛା କଲୁ ଧାତ ଲୟ କଥା ଏତୁକଛି ଧ୍ୟାନ କରୁଥାଏ ଦେବ ପିତା। ଜୟ ଜୟ ପିତାମହ ଅଭୟ ବିରଞ୍ଚି ଅନନ୍ତ କୋଟି ବ୍ରହ୍ମାଣ୍ଡ ଯାହାରଟି ସଞ୍ଚି। ବାମ ମୁଖରେ ଅଥର୍ବ ବେଦ କୋଟା ଭାସି ପଛେ ବିରଞ୍ଚି ବଦନୀ ଋଗ୍ବେଦ ଘୋଷି। ଡାହାଣରେ କରତେ ସେ ଶୋଭାଦାତାନନ ସାମବେଦ ମୁଖେ ପୁଣି କରେ ଅଧ୍ୟୟନ। ଆଗ ପକ୍ଷେ ବ୍ରହ୍ମମୁଖ ସେ ଦିବ୍ୟ ଅବକଥା ଯଦୁର୍ବେଦ ସେ ଭଜନେ ଭାଷ୍ୟ ଦେବଧାତା। ଚତୁର୍ବଦନରେ 4 ବେଦକୁ ଉଚ୍ଚାର ମହାବ୍ରହ୍ମ ବାକ୍ୟ ତୋର ଲୋକେ ଅଗୋଚର। ଜୟ ଜୟ ତୁ ଅନନ୍ତ ଜୟ ଜୟ ତୁ ଆଦି ଅନ୍ତ ମଧ୍ୟମାନ ତୋର ପ୍ରସନ୍ନ ସୃଷ୍ଟି ହୁଏ ବର୍ତ୍ତମାନ। ଶ୍ରୀବିଷ୍ଣୁ ନାଭିରୁ ଯେଉଁ ମହାତ୍ମା ଜନ୍ମ ମୁକିଶ କହିବେ ମୁଖେ ତା ମହିମା ମାନ। ଜୟ ଜୟ ପଦ୍ମଜନୀ ବ୍ରହ୍ମାଣ୍ଡ କାରଣ ଭକତବ ଛଳନାଥ କରିବା ତାରଣ। ଭଗତର ନାଥ ତୁଇ ପକ୍ଷେ ଜଗ ଜେଠି ତୋହର ତନୟ ବାଲ୍ମୀକ ତପନିଷ୍ଠି। ଶ୍ରୀ ବ୍ରହ୍ମ ଦେବତା ଶ୍ରୀ ଚରଣ ନମସ୍ତେ ପ୍ରଣିପତ ବାସ ବସେ ବ୍ରହ୍ମା ପାଦଗତେ। ଏତୁ ଅନନ୍ତର ପରୀକ୍ଷା ନାମେ ମହାରାଇ ଶୁକ ବ୍ରହ୍ମା ପାଦଗତେ ପ୍ରଣମିତ ହୁଏ। ବୋଲେ ପିତାଙ୍କ ସମାଧି ଭାଙ୍ଗେ ଯେତେବେଳେ ଆଖଣ୍ଡଳକୁ ସେ କେଉଁ ପ୍ରତ୍ୟୁତ୍ତର ଦେଲେ। ବଦ୍ଧଜ ଶୁକମୁନି ପରାଶର ନାତି ବ୍ୟାସଙ୍କ ପାଦ କମଳ ମନ ଜ୍ଞାନୀ ଚିନ୍ତି। ଇନ୍ଦ୍ରଙ୍କୁ କହନ୍ତି ତହିଁ ସର୍ବବିଦ୍ୟାଧରେ ଅପ୍ସରାମାନେ ଛନ୍ତି ତାହାଙ୍କ ସଙ୍ଗରେ। ସ୍ୱାମୀ ତୁମ୍ଭେ ପଳାଇଲ ସ୍ୱର୍ଗପୁର ଛାଡ଼ି ବସିଲେ ଶୁମ୍ଭ ନିଶୁମ୍ଭ ଦୁହେଁ ସ୍ୱର୍ଗ ମାଡ଼ି। ମୋହିନୀ କାମ ଶୁଣେ ଅପସରା ବେନି ଏହାଙ୍କୁ ବଳେ ହରିଲେ ଅସୁର ଅଜ୍ଞାନୀ। ଅମର ଭୁବନ ଦେବେ ନ ରହିଲେ କେହି ଅସୁରଙ୍କ ବିନୁ ଅନ୍ୟ କହିଁ କେହି ନାହିଁ। ଭଲ ଭଲ ଦ୍ରବ୍ୟମାନ ଗଲେ ସବୁ ଘେନି ତିଲକ ଯାକ ଦୈତ୍ୟ ବଳେ ଏବେ ଜିଣି। ପୁଣି ଅଇଲେ ଚାମର ବେମଳାଇ ବେନି ସଙ୍ଗତରେ ଅନେକ ସେ ଦୈତ୍ୟ ବଳ ଘେନି। ଏହା ଶୁଣି ଇନ୍ଦ୍ରଦେବ ବିସ୍ମୟ ହୋଇଲେ ପିତାମହ ଆଗେ ଏହା କହିବା ବୋଇଲେ। ବ୍ରହ୍ମାଳୟ ତେଜି ଚାହିଁ ଏସନକ ବେଳେ ଇନ୍ଦ୍ର ପାଣିପାତ ହେଲେ ରହି ସଭା ତଳେ। ପୁରୋହିତ ପାଣିପାତ ଦେଖି ପିତାମହ ବୋଇଲେ ଉଠ ଇନ୍ଦ୍ର କିନ୍ମିତ କହ। ବୋଲି ଇନ୍ଦ୍ରଦେବ ତୁ ସେ ବିହନ୍ତା ବିଧାତ ତୁଇ ଛାଡ଼ିଲୁ ନାଥ ତୁ ନବସୁ। ବୋଲି ଇନ୍ଦ୍ରଦେବ ତୁ ସେ ବିହନ୍ତା ବିଧାତା ତୁଇ ଛାଡ଼ିଲୁ ନାଥ ତୁ ନବ ସୃଷ୍ଟି ଚିନ୍ତା। ତୁମ୍ଭର ଆଜ୍ଞାରେ ମୁଇଁ ସିନା ସୁରେଶ୍ୱର ମୁହିଁ କି ଲୋକ ପାଳାଇ ସବୁ ବୁଦ୍ଧି ତୋର। ମହିଷା ବୋଲିଣ କପିଳ ସିଂହର ଦୁଲାଳ ସେ ମୋର ଘେନିଲା ଯେ ଅମର ମଣ୍ଡଳ। ପାରିଜାତ ତରୁ ଐରାବତ ହସ୍ତି ରମ୍ଭା ଅପସରା ଉଚ୍ଚଶ୍ରବା ସ୍ୱର୍ଗ ସ୍ଥିତି। ଅସୁରେ ମାଗିଲେ ଆସି ଏ 4 ପଦାର୍ଥ ଶ୍ରୀମୁଖ ଦେଇଣ ପୁଣ ବେଶିଥିଲେ ଦୂତ। ଜିଘାସ କରିଣ ଦୂତ କହିଲା ବହୁତ ତାହା ଶୁଣିକରି କୋପ ବସିଲା ମୋ ଚିତ୍ତ। ସ୍ୱାମୀ ତୁମ୍ଭର ପ୍ରସାଦେ ମୁହିଁ କଲି ରୋଷ କୋପେ ବେନି ଦୈତ୍ୟଙ୍କୁ ମୁଁ ପ୍ରାଣେ କଲି ନାଶ। ତାଙ୍କ ନାଶ ଶୁଣି ଶୁମ୍ଭ ନିଶୁମ୍ଭ ଯେ ବେନି ଦୈତ୍ୟ ବଳ ତୁଲେ ଆସି ସ୍ୱର୍ଗପୁର ଘେନି। ହରିଲେ ଦୈତ୍ୟ ମୋହିନୀ କାମଶୁଣା ନାରୀ ତୋହର ବରେ ଅସୁର ହେଲେ ଏଡ଼େ ସରି। ଅସଂଖ୍ୟ କରଣ ଦେବ ଦେଲୁ ତାଙ୍କୁ ବର ତେଣୁ କରି ମହିଷାସୁର ଭ୍ରମେ 3 ପୁର। ମୁଁ ଅବା ସମରରେ ପାରେ ତାଙ୍କୁ ମାରି ପୁରୁଷ ଅବଧ୍ୟ ବୋଲି ଏ ବର ପ୍ରସରି। ଶୁକ ବୋଇଲେ ହେ ରାଜା ଶୁଣ ମୋ ବଚନ ଏତେ ବୋଲି ଇନ୍ଦ୍ର ଅଭିଷେକ ବିଧିମାନ। ଥୋଇନ ବୋଲଇ ପିତାମହଙ୍କର ଆଗେ ତୁମ୍ଭେ ଘେନି ଶୁମ୍ଭ ନିଶୁମ୍ଭଙ୍କୁ ଥା ସ୍ୱର୍ଗେ। ଗନ୍ଧର୍ବ ବିଦ୍ୟାଧର ଯେ ସୈନ୍ୟ ବଳ ଘେନି ଯଶବନ୍ତୀ ଭୁବନରେ ଥା ପଦ୍ମଜନୀ। ଏ ପରୀକ୍ଷା ରାଜା ଚନ୍ଦ୍ରକାଳ ସମ୍ବତ୍ସରେ ସିଂହମାସ ଶୁକ୍ଳପକ୍ଷ ଅଷ୍ଟମୀ ଦିନରେ ଶନିବାର ସତୀରୁଷ୍ଟ ବିଷ୍ଟି ଯେ କରଣ ବିକୁମ୍ଭ ନାମ ଯୋଗରେ ସେଦିନ ଘଟଣ। ସେଦିନ ଶୁମ୍ଭ ନିଶୁମ୍ଭ ନାମେ ଭାଇ ବେନି ଅଳକାପୁରକୁ ଗଲେ ଦୈତ୍ୟ ବଳ ଘେନି। ଆଗି ଆଣିଲେ ଥାଟେ ଚାମର ବେମାଳ ତାହାଙ୍କର ଥିଲେ 9 ଲକ୍ଷ ବଳ। ଶୂନ୍ୟ ପୁରୁଷ ଯାଇନ କହି କୁବେରଙ୍କୁ ଶୁମ୍ଭ ନିଶୁମ୍ଭ ବାହିଲେ ତୁମ୍ଭ ଭୁବନକୁ। ଶୁଣିନ ଅଳକାନାଥ ସବ୍ରହ୍ମ ଭଣ୍ଡାର ଛାଡ଼ି ପଳାଇଲା ମନେ କରି ଭୟ ଘୋର। ନିଶାଚର ସୈନ୍ୟ ଯେ ବସି ସ୍ୱର୍ଗପୁରୀ ଦେବତାଙ୍କ ଧନରତ୍ନ ଦୈତ୍ୟ ଗଲେ ଚୁରି। ପିନ୍ଧିଣ ଦେବ ବସନ କରନ୍ତି ଅପ୍ସରା ଆକାଶରେ ବିହରନ୍ତି ଦୈତ୍ୟ ମହାବୀରା। ଦେବତାଙ୍କ ଅଭିଷେକ ଯୋଗାଡ଼ ନ ପାଇ କୁବେର ଦେବତାଙ୍କୁ ଯେ ଅସ୍ତ୍ରରେ ଗୋଡ଼ାଇ ଏ ପରୀକ୍ଷା ଅସୁରଙ୍କ ବିଶ୍ୱରୂପ ଦେଖି ପଳାଇଲେ ବୃନ୍ଦର କି ଭୁବନ ଉପେକ୍ଷୀ। କୁବେର ପଳାଇଲେ ଯେ ନୈଋତ୍ୟପୁରେ ପଛ ଗୋଡ଼ାନ୍ତି ଅସ୍ତ୍ରରେ ପଳାଏ ସେ ଦୂରେ।
ପଳାଇ କୁବେର ଫିଙ୍ଗି ଦିଏ ଦେବରତ୍ନ। ଘେନିଲେ ତା ସାଉଁଟିଣ ଦୈତ୍ୟ କରି ଯତ୍ନ। ଅଭିଷେକର ଯୋଗାଡ଼ ପାଇଲେ ଯେ ଯହୁଁ ଚାମର ବେମାଳ ଥାଟ ଲେଉଟାଇ ତହୁଁ। ପିଲେ ତାଙ୍କ ଛନ୍ତି 3 ଅରବୁଦ ବଳ। ଅଳକା ପୁରୀ ପଶିଲେ ଚାମର ବେମାଳ। କୁବେରଙ୍କ ରତ୍ନ ଘେନି ଗଲେ ସେ ହରଷେ। ଚାମର ବେମାଳ ଶୁମ୍ଭ ନିଶୁମ୍ଭଙ୍କ ପାଶେ। ବୋଲନ୍ତି ଶୁମ୍ଭ ନିଶୁମ୍ଭ ତାହାଙ୍କୁ ଯେ ଚାହିଁ। ମହିଷାସୁରକୁ ଦିଏ ଏ ରତ୍ନମାନ ନେଇ। ଆଜ୍ଞା ପାଇନ ଚାମର ବେମାଳ ଦିବୀର। ଦେବତାଙ୍କ ଅଭିଷେକ ଯୋଗାଡ଼ ଅପାର। ଇନ୍ଦ୍ର ଦେବତାଙ୍କ ଅଭିଷେକ ରତ୍ନମାନ। ମହିଷା ଛାମକୁ ଘେନି ଗଲେ ସେ ବହନ। କୁଲାବତୀ ପଟଣରେ ମହିଷାସୁର ବିଜେ। ସ୍ୱର୍ଗରୁ ଆସି ଦର୍ଶନ କଲେ ସେ ଧନୁଜେ। ରତ୍ନମାନ ଥୋଇଲେ ସେ ଅହନିଶା କାଳେ। ତିମିରି ବିଦାରଣ ସେ ହେଲେ ତତ୍କାଳେ। ଆକାଶର ବାର୍ତ୍ତା କହିଲେ ଦୂତମାନେ। ସ୍ୱର୍ଗେ ରହି ନ ପାରିଲେ କ୍ଷୀଣ ଦେବଗଣେ। ଇନ୍ଦ୍ର ଦେବତାର ଅଭିଷେକ ଦ୍ରବ୍ୟମାନ। ମହି ମନ୍ଥନ ନାଥ ସେ ହୋଇଲା ଭୂଷଣ। ସମୁଦ୍ର ମନ୍ଥନ ଉପଜିଲା ଯେତେ ଆଏ। ତାହା ବିଳସଇ ତଳେ ବଳେ ମହିଷାସୁର ରାଏ। ବୀରଘଣ୍ଟ ବୀର ରକ୍ତବୀଜ ବିଡ଼ାଳାକ୍ଷ। ଅସୁର ସୈନ୍ୟ ମଧ୍ୟରେ ସର୍ବେ ହସମୁଖ। ବାଜାଇ ଡମ କାହାଳି ଦାଉଣ୍ଡି ଘୁମୁରା। କାଦମ୍ବରୀ ପାନ କରି ନାଚନ୍ତି ଅସୁରା। ଏକଦିନ ଆଜ୍ଞା ଦେଲା ମହିଷାସୁର ରାଜ। ଅମରାବତୀପୁରକୁ ଦଣ୍ଡମୂର ସାଜ। ରାଜାର ବଚନ ଶୁଣି ଲୋକଚୁମ ସାରଥି। ବୀର ବିକ୍ରମେ ଚନ୍ଦନ ମଣ୍ଡଇ ତରତି। ଆୟୁତଜ ବ୍ୟାଘ୍ର ଲୁଚିଲେ ସେ ବେଗ ନେଇ ରଥେ। ମହିଷାସୁର ବିଜୟ କଲେ ରଥରେ ତୁରିତେ। ଆକାଶ ମାର୍ଗରେ ଚଳିଯାଏ ସେ ଯୋଉ ଯାନ। ହରଷି ଉଡ଼ି ଯାଆନ୍ତି ପକ୍ଷୀ ଯାସନ। ଟମକ ନିଶାଣ ଭେରି ବୀରତୁର ବାଜେ। ସମଦଣ୍ଡ ଘେନି ମହିଷା ଆକାଶକୁ ବିଜେ। ବ୍ରହ୍ମାର ବର ସେ ଅଟେ କାମରୂପୀ। ଅସୁର ବଳ ସୈନୀ ଅନ୍ତରିକ୍ଷେ କ୍ଷେପି। ପବନ ବେଗରେ ଯେ କ୍ଷେପନ୍ତି ଶାର୍ଦୂଳ। ବିଜୟୀ ମହିଷାସୁର ଆକାଶମଣ୍ଡଳ। ଗନ୍ଧର୍ବ କିନ୍ନର ସେବା ଥିଲେ ସ୍ୱର୍ଗପୁରେ। ଅସୁରଙ୍କୁ ଦେଖିନ ସେ ପଳାଇଲେ ଡରେ। ଇନ୍ଦ୍ରସେନା ରକ୍ଷାଫଳ ଅଟେ ସ୍ୱର୍ଗରେ। ଯେବେ ରହିବେ କେମତେ ତାହାଙ୍କୁ ବାହିଲେ। ଅସୁର ସୈନ୍ୟ ଯେଉଁ ପଡ଼ିଲୋକ ମାଡ଼ି। ପଳାଇଲେ ବୃନ୍ଦାରକି ସ୍ୱର୍ଗପୁର ଛାଡ଼ି। ଗଗନ ମାର୍ଗରେ କ୍ଷେପେ ମହିଷା ଅସୁର। ଭୋଗ କରିଲେ ଅସୁର ବଳ ସ୍ୱର୍ଗପୁର। ଅମରାବତୀପୁରରେ ପ୍ରବେଶିଲେ ସର୍ବେ। ଅଷ୍ଟନିଧି ଘେନି ଭେଟି ସେ ଶୁମ୍ଭ ନିଶୁମ୍ଭେ। ବାସବଦେବର ଅଭିଷେକ ସେ ଯୋଗାଡ଼। ତାହା ଆବରଣ ହେଲା ମହିଷାସୁର ମୂଢ଼। ସ୍ୱର୍ଗେ ବିଜୟ କଲେ ସର୍ବଦେବ ଯୋଧି। ଅନ୍ଧକ ମନ୍ତ୍ରୀକି ସେ ଦେଲେ ସପ୍ତନିଧି। ବହୁ ଧନ ଦେଲେ ବୀରଘଣ୍ଟ କାନ୍ତିମାଳା। ଚଣ୍ଡମୁଣ୍ଡ ତଡ଼ଗୁମ୍ଫ ସରଳ ସେ ଦେଲା। ବହୁ ରତ୍ନ ପାଇଲେ ସେ ଭାସ୍କର ବିଡ଼ାଳାକ୍ଷ। ଅସୁର ଗୁରୁ ଭାର୍ଗବ ବିରୂପାକ୍ଷ। କାଳଦଣ୍ଡ ବୀର ବଜ୍ର ଦଣ୍ଡ ବୀର ବାହୁ। ଲୌହାସୁର କଙ୍କଧନ କାଳନଳ ରାହୁ। ବାହୁ ସୁବାହୁ ପ୍ରଚଣ୍ଡା ଭେଟା କାଶ ଭେଟା। ଅଭୟ ଚରଣ ଦୁଦଣ୍ଡା ସୁରଧର ମୋଟା। ଏକମୁଣ୍ଡ ଅସୁର ଯେ ସୁମୁଖା ଦୁର୍ମୁଖା। ଶିଳା ମହାଶିଳା ଶୁଣ ତାଡ଼କା ବିମୁଖା। କାଳକେତୁ କେଶରୀ ଯେ ଖରାଧୀରା ବୀରା। ମହିଷାସୁର ସେନାପତି ଏତେକ ଅସୁରା। ଏମନ୍ତ ଏ ମହିଷାସୁର ସେନାପତିମାନ। ସମସ୍ତେ ଭୂଷଣ ହେଲେ ଦେବରତ୍ନମାନ। ମହାସଂଗ୍ରାମରେ ବିଜେ ମହିଷା ଅସୁର। ଆଗରୁ ଉବାଜେ କାଳ ବିକାଳ ଡଗର। ଶୁଣବ ବଚନ ପରୀକ୍ଷିତ ଦଣ୍ଡଧାରୀ। ଦେବ ଭଣ୍ଡାର ଆଣିଲେ ଯହୁଁ ଜୁର କରି। ଦେବଙ୍କ ଝିନ ବସନ ମାନ ଆଣି କରି। ଅତି ହରଷି ପିନ୍ଧିଲେ ଅସୁର ଅସୁରୀ। ମହିଷା ପ୍ରଶଂସୟ ସାଧୁ ହୋ ଶୁମ୍ଭ ନିଶୁମ୍ଭ। ତୁମ୍ଭ ଘେନି ମତେ ପ୍ରାପ୍ତ ହେଲା ଆଶୁ ସର୍ବ। ତୁମେ ବେନିବୀର ଅଟ ଏତିନି ଭୁବନେ। ଧନ୍ୟ ଶବଦ ବୋଇଲେ ମତେ ସର୍ବଜନେ। କାଳକେତୁ ଦୈତ୍ୟକୁ ମହିଷା ଦେଲା ଶାଢ଼ୀ। ନାଶକର ଭୁବନକୁ ଯାଇ ବସ ମାଡ଼ି। ବୀରଘଣ୍ଟ ନାମେ ଯେଉଁ ଅଟେ ସେନାପତି। ଏ ମମତେପୁର ତାକୁ କଲା କର୍ଣ୍ଣପତି। ପୁଣି ବିଡ଼ାଳାକ୍ଷୀ ରାଇ ବୋଲେ ଶାଢ଼ୀ ଦେଇ। ହିରଣ ଗର୍ଭପୁରେ ତୁ ରାଜା ହୁଅ ଯାଇ। ଶାଢ଼ୀ ଦେଲା ସେ ଚାମର ଆଉ ବେମାଳଙ୍କୁ। ବୋଇଲେ ଅଳକାପୁର ଦେଲୁହ ତୁମଙ୍କୁ। ଶିବ ଯେ ମହିଷାସୁର ବେଗା ଶାଢ଼ୀ ଦେଲା। ଶୁମ୍ଭ ନିଶୁମ୍ଭ ଦୁହିଁକି ସ୍ୱର୍ଗେ ରାଜା କଲା। ଶନିଦେବକୁ ହକାରିଲା ଚଣ୍ଡମୁଣ୍ଡ ବେନି। ପାତାଳକୁ ଗଲେ ଶିର ସେଉ ଶାଢ଼ୀ ଘେନି। ଜଳତରଙ୍ଗ ନାମରେ ଯେଉଁ ସେନାପତି। ବରଣ ଭୁବନେ ସେଉ ହେଲା ଚକ୍ରବର୍ତ୍ତୀ। ଜଣେ ଜଣେ ଶାଢ଼ୀ ଦେଲା ନୃପ ମହିଷାସୁର। ସ୍ୱର୍ଗମର୍ତ୍ତେ ପାତାଳକୁ ପାଳିଲେ ଅସୁର। ଜୟ ଜୟ ନାରାୟଣ ଜଗତ କରତା। ଜୟ ଜୟ ନାରାୟଣ ଶକଟ